ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜେଜେ, ଆଜି ଗୋଟେ କାହାଣୀ କୁହ, ମୁଁ ଶୁଣିବି। ହଉରେ ନାତି ଟୋକା, ମୁଁ ନିଶ୍ଚିତ ତୋତେ ଆଜି ଗୋଟେ କାହାଣୀ କହିବି। ଗୋଟେ ଦେଶରେ ଜଣେ ରାଜା ରହୁଥିଲେ। ତାଙ୍କ ଦେଶରେ ସବୁ ଠିକ୍ ଠାକ୍ ଚାଲିଥିଲା। ଦିନେ ହଠାତ୍ ଗୋଟେ କଟୁଆଳ ଆସି କହିଲା, ମହାରାଜ, ଆପଣଙ୍କ ଦେଶରେ ସବୁକିଛି ଠିକ୍ ନାହିଁ। ରାଜା କଟୁଆଳର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ବୁଝିଲୁ କିରେ ନାତି ଟୋକା? ତାପରେ କଟୁଆଳକୁ ପଚାରିଲେ ସମ୍ପୂର୍ଣ୍ଣ ଘଟଣା କହିବା ପାଇଁ। ତାପରେ କଟୁଆଳ କହିଲା, ମହାରାଜ, ମୁଁ କାଲି ରାତିରେ ଗୋଟେ ଅଦ୍ଭୁତ ଘଟଣା ଦେଖିଲି। କେହି ଜଣେ କହୁଥାଏ, ହାୟ ଅନ୍ଧକାର ରାତି ବିତିଗଲା, ମୁଁ କିଛି କରିପାରିଲିନି। ଏହା ଶୁଣି ରାଜା ତତ୍କ୍ଷଣାତ୍ ମନ୍ତ୍ରୀକୁ ଆଦେଶ ଦେଲେ, ହେ ମନ୍ତ୍ରୀ, ତମେ ଯାଇ ଏ ଘଟଣାର ସମାଧାନ କର। ମନ୍ତ୍ରୀ କହିଲେ, ଯଥା ଆଜ୍ଞା ମହାରାଜ। ଏହା କହି ମନ୍ତ୍ରୀ ତା ପରଦିନ ସେହି ସ୍ଥାନରେ ଯାଇ ପହଞ୍ଚିଲେ। ସେଠାରେ ଯାଇ ଦେଖିଲେ ସେହି ପ୍ରକାର ଶବ୍ଦ ଆସୁଛି। ଏ କଥା ଦେଖି ସେ ପୁଣି ଆସି ରାଜାଙ୍କୁ କହିଲେ। ତା ପରଦିନ ରାଜା ସ୍ୱୟଂ ସେ ଜାଗାରେ ଯାଇ ଉପସ୍ଥିତ ହେଲେ। ସେଠାରେ ମଧ୍ୟ ରାଜା ସମାନ କଥା ଶୁଣିଲେ, ହାୟ ଅନ୍ଧକାର ରାତି ବିତିଗଲା, ମୁଁ କିଛି କରିପାରିଲିନି। ରାଜା ତତ୍କ୍ଷଣାତ୍ ସେହି ଜାଗାରେ କହିଲେ, ଆପଣ କିଏ? ମୁଁ ହେଉଛି ଏ ଦେଶର ରାଜା। ତମର ଯଦି କିଛି ଅସୁବିଧା ଥାଏ, ତେବେ ତୁମେ ମୋତେ କହିପାର। ଏହା ଶୁଣି ସେ ଶବ୍ଦଟି ମନକୁ ମନ କହିଲା, ମହାରାଜ, ମୁଁ ହେଉଛି ଗୋଟେ ଅତୃପ୍ତ ଆତ୍ମା। ମୃତ୍ୟୁ ପୂର୍ବରୁ ମୁଁ ଚାରିଟି ସୁନା କଳସୀରେ ଭର୍ତ୍ତି ମୋହର ଗୋଟେ ଗୁପ୍ତ ସ୍ଥାନରେ ଲୁଚାଇ ରଖିଛି। କିନ୍ତୁ ମୋ ଚାରି ପୁଅମାନଙ୍କୁ ଦେଇପାରିଲି ନାହିଁ। ଆପଣ ଯଦି ଦୟାପୂର୍ବକ ସେଇ ଚାରିଟି ସୁନା କଳସୀକୁ ଉଦ୍ଧାର କରି ଦୁଇଟି ସୁନା କଳସୀ ମୋ ଚାରି ପୁଅଙ୍କ ଭିତରେ ସମାନ ଭାବରେ ବାଣ୍ଟି ଦେବେ ଓ ଦୁଇଟି ସୁନା କଳସୀ ଆପଣଙ୍କ ରାଜକର୍ମରେ ଲଗାଇବେ, ତେବେ ଏ ଶବ୍ଦ ଆଉ ଶୁଭିବ ନାହିଁ। ରାଜା ଏ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ବୁଝିଲୁ କିରେ ନାତି ଟୋକା? ତାପରେ ମନ୍ତ୍ରୀକୁ ଆଦେଶ ଦେଲେ, ହେ ମନ୍ତ୍ରୀ, ତମେ ଯାଇ ସେ ଶବ୍ଦ ବତେଇଥିବା ଗୁପ୍ତ ସ୍ଥାନରେ ଖୋଜାଖୋଜି କର। ମନ୍ତ୍ରୀ ତତ୍କ୍ଷଣାତ୍ ସେ ଜାଗାରେ ଯାଇ ପହଞ୍ଚିଲେ ଏବଂ ସେ ଗୁପ୍ତରେ ରଖିଥିବା ଚାରୋଟି କଳସକୁ ପାଇଲେ। ସେଥିରୁ ଦୁଇଟି କଳସୀ ତାଙ୍କ ପୁଅ ଚାରିଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଦେଲେ ଓ ଦୁଇଟି ସୁନା କଳସୀ ରାଜକର୍ମରେ ଲଗାଇଲେ। ସେହି ଦିନଠାରୁ ହାୟ ଅନ୍ଧକାର ରାତି ବିତିଗଲା, ଏ ଶବ୍ଦ ଆଉ ଶୁଣାଗଲା ନାହିଁ। କାହାଣୀଟି କିପରି ଲାଗିଲା? ଇଏ ଭଲ ଲାଗିଲା ଜେଜେ।